ନା ବାଲୁ ମୁଁ ସତ କହୁଛି ସବୁ ଜିନିଷ ଭାଗ ଅଛି ତମେ ଫାଳେ ମରିବ ଆଉ ଏ ସବା ଖାଇ ରାଣ୍ଡ ହବ ଫାଳି ଯା ମୁଁ କେମିତି ବଞ୍ଚିବି? ହଁ ବାଲୁ ତମେ ମୋ ଫାଳଟା ବଞ୍ଚିବ ତା ଫାଳଟା ମରିବ ଦେଖ ମୋ ମୁହଁ ପକେଇ ଝଗଡ଼ା କରୁଛ ନା ଫାଳି ଝଗଡ଼ା ତୁ ଚିହ୍ନିଛୁ ମତେ ମୁଁ କାମ କରୁଥିଲି ଏ ବାଲୁ ରାତି ପାଇଲେ ସବି ତୋଜା ତମେ ମୋ ପାଇଁ ଗୋଟେ ଶାଢ଼ୀ ଆଣିନ ହେରା ଆଣିଛି ହେରା ବଢିଆ ଶାଢ଼ୀ ଆଣିଛି ହେରା ତୁ ପିନ୍ଧିଲେ ବଢିଆ ସୁନ୍ଦର ଦେଖାଯିବ ଆଉ ମୋ ପାଇଁ ହେରା ଆଣିଛି କି ପାଇଁ ଏମିତି ଛାନି ଆଉଛୁ ରହ ଟିକେ ଦେଖ ଯେତେବେଳେ କି ମୋ ସ୍ୱାମୀ ନା ମୋ ପାଇଁ ଆଗ ଆଣିଥିବି ଆଉ ମୋର କ'ଣ ସ୍ୱାମୀ ନୁହଁ କି ହେରା ଦେଖେ ଏ ମା ହଳଦୀ ଗୁରୁଗୁରୁ ଶାଢ଼ୀ ଏ ଶାଢ଼ୀ ପିନ୍ଧିଲେ ନା ଉପରେ ଲକ୍ଷ୍ମୀ ସାନ୍ତାଣୀ ପରି ହେରା ବଢିଆ ଦେଖାଯିବ। ଆଉ ଆକୁ ଆଉ ଯିଏ ପିନ୍ଧିବ ଟୋଟାଲି ଲାଗିବ ଚୋରା ଡାଣି ପୁରା ଘୁଅ ଚରୁଛି ଗୋଡ଼ ଟେକିକିରି ଆଇଲୁ ମୋ ପାଇଁ ହେରା ଦେଖେ ଏଇଟା ସୁନ୍ଦରୀ ଏ ଶାଢ଼ୀଟା ତ ଦେହକୁ ବଢିଆ ଲାଗିବ ହଁ ଦେ ବଳି ପଇଲା ଭଳିଆ ଦେଖାଯିବ କଳା ଦେହକୁ ବଢିଆ ପସନ୍ଦ ଲାଗିବ ହେରା ପିନ୍ଧି ନା ନା ଏଇଟା ମୋର ଚଏସ୍ ନୁହଁ ହେରା ଚେଷ୍ଟା କରୁ ପୁରା କିନ୍ତୁ ବଢିଆ ଲାଗିବ ଆଇଲୁ ତମେ ମତେ କେତେ ଭଲ ପାଅ ଦେଖି ହେରା ବହୁତ ଭଲ ପାଏ ସେ ଶାଢ଼ୀଟା ଆଣିକି ଦିଅ ସେ ସଫା କରିବାକୁ ଉଠ ତୁ ବେଶୀ କଥାବାର୍ତ୍ତା କରୁଛି ଅନେଇଲୁ ମୋ ସ୍ୱାମୀ ମୋ ପାଇଁ ଶାଢ଼ୀ ଆସୁ ତତେ କାହିଁ ଦେବି କାହିଁକି ଦେବି ସେ ମୋ ପାଇଁ ଆସୁ ଦେ କିଏ କହିଲା ତୋ ପାଇଁ ବା କହିଲା ଭଳିଆ ହସି ଯାଉଥିଲୁ ମଝି ରହିଲେ ଧରି ଆଣିଥିଲି ତତେ ତାକୁ ଗଲେ ମାଉସ ନାହିଁ ହେଟା କିଆ ଚପା ବଦଉଛି ମତେ ମୋର ଗାଲ ନାହିଁ ଇଏ କଣ ଲୋକ ଗାଲ ନାହିଁ ମୋର ଏ ଶାଢ଼ୀ ମୁଁ ଜମାରୁ ବି ଦେବି ଏ ଶାଢ଼ୀ ମତେ ଦେ କହିଲି ଦେବି ହେରା ତ ଶାଢ଼ୀ ତୁ ପିନ୍ଧିଲୁ କି ଭାଇ ତାକୁ ଏମିତି ବୁଝୁ ହେରା ତ କଥା ଶୁଣ ହେରା ଚିରି ଯିବ ହେରା ମୋ ପଛରେ ଆଣିଛି ମୋ କଥା ଶୁଣ ଏ ମାଇନେ क्या कुत्ता ना फाड़ी देला लो बालू तू फाड़ी देला वो साड़ी टा कुलो ହେରା ତୁ କୋଉ ଛାଡ଼ି ଦେଲୁ କି ହେରା ତମେ ଗୋଟେ କାମ କର ହେରା ତୁ ଫାଳେ ପିନ୍ଧି ହେରା ତୁ ଫାଳେ ପିନ୍ଧି କାହିଁକି ମୋ ଫାଡ଼ ଶାଢ଼ୀ ପିନ୍ଧିବି ମୋ ଭଳିଆ ସୁନ୍ଦରୀ କେବେ ବି ଏ ଫାଡ଼ ଶାଢ଼ୀ ପିନ୍ଧିବନି ନେ ନ ଚୋରା ଡାଣି ଏ ଶାଢ଼ୀ ତୁ ପିନ୍ଧି ମାଇଲୁ କେତେ ଚାଲି ମୁଁ ସୁନ୍ଦରୀ ସଂସ୍କାରୀଟି ମୁଁ ସେ ଶାଢ଼ୀ ପିନ୍ଧିଲେ ବି ପୁରା ଲକ୍ଷ୍ମୀ ସାନ୍ତାଣୀ ହେରା ମୋ କଥା ଶୁଣୁ ଆଲୋ ଶାଢ଼ୀ ଶୀଘ୍ର ଆଣ ହେରା କହୁଛି ଏ ଶାଢ଼ୀ ବି ଭଲ ମୋ କଥା ମାନେ ସେ କଣ ତ ମା କହିତା ରାଣ୍ଡ ଦେଖୁଛୁ ତ ପୁଣି ପଚାରୁଛୁ କଣ ଆଲୁ ଏଡ ବଡ ବ୍ଲାଉଜ କାହାର ଏଡ ବଡ ବ୍ଲାଉଜ କାହାର ମୁଁ ହେରା 36 ସାଇଜ ବ୍ଲାଉଜ ତାର ଆଇ ଲଭ୍ ୟୁ ମୋ ପାଟି ଅଖାନ କଲା କେତେ ଆଉ ମାରିବି ତାକୁ ସବୁ ପରେ ବି ମୁଁ ସଂସ୍କାରୀ ତାକୁ ବି ଏ ବ୍ଲାଉଜ ହବନି ତୁ ନିଜେ ଦେଖେ ତା ଫାଳେ ଟେକି ହେଇଯାଉ ହେରା ହବ ଏମିତି ଗୋଟେ ମାଇକିନା ଘରକୁ ଆସିଲେ ଲୁଗା ବି ତାକୁ ପାଉନି ହେରା ଗୋଟେ କଣା ପକେଇଦେଲେ ପାଇବ ତୋରି କେଟା ଦେଶ ପକେଇ ପିନ୍ଧୁଲେ ହେଡା ଆଖିଆ ଅନେଇଲୁ ମୋ ପାଇଁ ବ୍ଲାଉଜ ମୋ ପାଇଁ ହେରା ରହ ହେରା ମୁଁ କହୁଛି ହେରା ଚଢିକି ଚକଟି ଦେବି ତତେ କହ ହେରା ତୋ ଜିନିଷ ତ ତୁ କିଣୁ ହେରା ସେଥିପାଇଁ ମୁଁ ତ ସାଇଜଟା ଜାଣିପାରିନି ଛାଡା ବାତ୍ୟା ମୋ ସାଇଜ ଜାଣିପାରିଲୁନୁ ଅଥଚ 8 ଦିନ ହେଲେ ମାଇକିନା ଆସିଛି କି ନାହିଁ ତା ସାଇଜ ଜାଣିଲୁ କେମିତି ମୁଁ ସତ କହୁଛି ହେରା ତା ସାଇଜ ବି ଜାଣିନଥିଲି ହେରା ଦୋକାନକୁ ଗଲି ହେରା ଦୋକାନୀ ମୋତେ ପଚାରିଲା ହେରା ବ୍ଲାଉଜ ସାଇଜ କେତେ ହେରା ମୁଁ କିଛି କହିପାରିଲିନି ହେରା କିରା କରିବି ମୋ ମୁଣ୍ଡ କିଛି କାମ ଦେଲାନି ହେରା ତାପରେ ଗୋଟେ ଆଇଡିଆ ମୋ ମୁଣ୍ଡକୁ ଆସିଲା କିରା କରି ତୁ ଜାଣିଛୁ ଗୋଟେ ବେଲୁନ କିଣି ନେଇ ଆଇଲି ହେରା ସେ ଦୋକାନୀ ଆଗରେ ବେଲୁନଟା ଫୁଙ୍କିକି ବଡ କରିଦେଲି ହେରା ଦୋକାନୀ ବୁଝି ପାରିଲା ହେରା ଦୋକାନୀ ବୁଝି ପାରିକି 36 ସାଇଜ ବ୍ଲାଉଜଟା ଦେଇଦେଲା ହେରା ତୋ ବେଳକୁ ବେଲୁନଟା ଫୁସ୍କିଗଲା ଚୋଗଣି ଗଣିତ କଷୁଛି ଏ ବ୍ଲାଉଜ କିନ୍ତୁ ମୁଁ ପିନ୍ଧିବି ବାଲୁ ହେରା ତ ହବନି ତୁ କା ଚାଲୁବେ ହଉ କି ନ ହଉ ଗଳି ପଡ ଯାହା ହଉ ଯାଉ ମୁଁ କିନ୍ତୁ ବ୍ଲାଉଜ ପିନ୍ଧିକି ବି ରହିବି ଏ ଦେ ସେ ବ୍ଲାଉଜ ଦେ କାହିଁକି ଦେବି ପଛରେ ଆଇଛୁ ପଛରେ ରହ ପଛରେ ଆଇଲେ ବି ଦେ ସତ୍ୟ ଅଧିକାର ଅଛି ମୁଁ ଦେବିନି କହୁଛି କାହିଁକି ସିଝେ ନେଇ ମାରିଦେଲା ହେରା ଶାଢ଼ୀଟା ଚିରିଗଲା ବ୍ଲାଉଜ କଣ ଭାରି ହୋଇ ମୋ କଥା
ସ୍ୱାଇଁ ପୁଅ